ନବମ ଶ୍ରେଣୀ ପିଲାଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ରେ ହେଉଛି ଆନୁଆଲ୍ ଏକ୍ସାମ୍ ବା ବାର୍ଷିକ ପରୀକ୍ଷା। 600 ମାର୍କର ଏକ୍ସାମ୍ ଦେବେ, ତା ଭିତରୁ ଇଂଲିଶ ହେଉଛି 100 ମାର୍କ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ବହୁତ ପିଲାଙ୍କର ଇଂଲିଶରେ ୱିକ୍ନେସ୍ ବା ଦୁର୍ବଳତା ଥିବ, ତେଣୁ ତାକୁ ଆଖି ଆଗରେ ରଖି ମୁଁ ନବମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ କିଛି ଭିଡ଼ିଓ ପ୍ରିପେୟାର କରିବାକୁ ଯାଉଛି। ଆଗରୁ ବି ମୋ ଚ୍ୟାନେଲ ଦେଖିଛ, କିଛି ଭିଡ଼ିଓ ଅପଲୋଡ ହେଇଛି। ଏଇ ଭିଡ଼ିଓରେ ମୁଁ ତୁମକୁ ଉସ୍ତା ଟେଷ୍ଟ ବୋର୍ଡର ଅବଜେକ୍ଟିଭ କ୍ୱେଶ୍ଚିନ୍ସ ବା ଅବଜେକ୍ଟିଭ ସେଟ୍ସ ପ୍ରୋଭାଇଡ କରିବି। ତାର PDF ତୁମେ ଡେସ୍କ୍ରିପସନ ବକ୍ସରେ ଯାଇ ପାଇପାରିବ, ତାକୁ ଡାଉନଲୋଡ କରିଦିଅ ଏବଂ ସେସବୁ କ୍ୱେଶ୍ଚିନ୍ର ଆନ୍ସର କରିବା ପାଇଁ ଟ୍ରାଏ କର। ତୁମେ ତୁମ ଟିଚର ମାନଙ୍କୁ ପଚାରି ପାରିବ, ଗାଇଡ ଦେଖିପାରିବ, ଟେଷ୍ଟ ବୁକ୍ ଦେଖିକି ଯେମିତି ବି ହଉ ଟେଷ୍ଟ ବୁକ୍ ଫଲୋ କରି ସବୁର ଆନ୍ସର କରିବା ପାଇଁ ଟ୍ରାଏ କର। 7 ରୁ 8 ଦିନ ଭିତରେ ଏହାର ଆନ୍ସର ମୁଁ ଅପଲୋଡ କରିବି, କାହିଁକି ନା ମୋତେ ସମସ୍ତଙ୍କ ଏକ୍ସାମ ଯେହେତୁ ପାଖରେ, ମୋତେ ସମସ୍ତଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବାକୁ ପଡୁଛି, ତେଣୁ ସମୟ ବହୁତ କମ। ତଥାପି ମୁଁ ତୁମ ପାଇଁ ଟାଇମ ବାହାର କରୁଛି, ତେଣୁ ତୁମକୁ ମୋର ଏତିକି ରିକ୍ୱେଷ୍ଟ ଯେ କେବଳ ଭିଡ଼ିଓ ଦେଖିଲେ ହବନି, ଯୋଉ କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ କରୁଛି, ଯେମିତି ଆଗରୁ ମୁଁ ଗ୍ରାମାରର ଦେଇଥିଲି, ପ୍ରୋସ୍ ପଏଣ୍ଟ ନଟିଟେଲର କ୍ୱେଶ୍ଚିନ୍ ଦେଇଥିଲି, ତାକୁ ତୁମେ କରିବା ପାଇଁ ଟ୍ରାଏ କର। ଜମା ବି ବେଶୀ ସମୟ ଲାଗିବ ନାହିଁ, ସବୁ ଅବଜେକ୍ଟିଭ କ୍ୱେଶ୍ଚିନ୍ କରିବାକୁ ଦେଇଛି, ଆଗକୁ ସବଜେକ୍ଟିଭର ସିଲେକ୍ସନ ମଧ୍ୟ ଆସିଯିବ। ତେଣୁ ଏହିସବୁ ଭିଡ଼ିଓ ଦେଖି ତୁମେ PDF ଡାଉନଲୋଡ କରିବା ପାଇଁ ଟ୍ରାଏ କର ସେସବୁ କ୍ୱେଶ୍ଚିନ୍ସ। ଯଦି କିଛି ଅସୁବିଧା ହେଉଛି ତୁମ ଟିଚର ମାନଙ୍କୁ ପଚାର, ମୋତେ ବି ତୁମେ କମେଣ୍ଟ କରିପାରିବ। ଆଉ ଯୋଉ ବିଷୟ ତୁମର ପ୍ରୋବ୍ଲେମ ହେଉଛି ବୁଝିପାରୁନ, ସେ ବିଷୟକୁ ଭିଡ଼ିଓ କରିବା ପାଇଁ ମୋତେ ରିକ୍ୱେଷ୍ଟ କର, ମୋତେ କମେଣ୍ଟ ବକ୍ସରେ ଜଣାଅ, ନିଶ୍ଚିତ ମୁଁ ସେଇ ଉପରେ ଭିଡ଼ିଓ ପ୍ରୋଭାଇଡ କରିବି। ଏତିକି ବିଶ୍ୱାସ ରଖ ଆଉ ପରୀକ୍ଷା ପାଇଁ ବହୁତ ଭଲସେ ପ୍ରିପେୟାର କର। ତାହେଲେ ଆମେ ଉସ୍ତାର 5ଟି ଯାକ ସେଟ୍ ଅବଜେକ୍ଟିଭ ସେଟ୍ର କ୍ୱେଶ୍ଚିନ୍ ଆମେ ଦେଖିନେବା, ଆଉ ତାକୁ ଡାଉନଲୋଡ କରି ତାକୁ 7 ରୁ 8 ଦିନ ଭିତରେ କମ୍ପ୍ଲିଟ କରି ନେକ୍ସଟ ଭିଡ଼ିଓ ପାଇଁ ୱେଟ କରିବା। ଯେଉଁମାନେ କମ୍ପ୍ଲିଟ କରିସାରିଛ, କମ୍ପ୍ଲିଟ କରିସାରିଲି ବୋଲି ମୋତେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଯାହା ହଉ ମୋର ଷ୍ଟୁଡେଣ୍ଟସ ମାନେ ମୁଁ ହୋମୱାର୍କ ଯାହା ଦେଉଛି ସେମାନେ କରୁଛନ୍ତି, ତେଣୁ ସମସ୍ତଙ୍କର ଯେମିତି ପରୀକ୍ଷା ଭଲ ମୁଁ ଚାହେଁ, ତେଣୁ ସମସ୍ତେ ମୋ ହୋମୱାର୍କଟାକୁ କଲେ ମୋତେ ବହୁତ ଖୁସି ମିଳିବ, ନିଜର ମଧ୍ୟ ବେନିଫିଟ ହେବ। ତାହେଲେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଉସ୍ତାର 5ଟି ଯାକ ସେଟ୍ ଏବେ ଦେଖିନେବା। ଦେଖ ସ୍କ୍ରିନ୍ ଉପରେ ସେଟ୍ 6 ରୁ 10 ପର୍ଯ୍ୟନ୍ତ ଅଛି, ଏଇଟା ଉସ୍ତା ଟେଷ୍ଟ ପେପର ଅବଜେକ୍ଟିଭ କ୍ୱେଶ୍ଚିନ୍। ତୁମେ PDF ଡାଉନଲୋଡ଼ କରିଦିଅ, ଏସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ତୁମ ଏକ୍ସାମରେ ସିଓର ଆସିବ। 5ଟି ସେଟ୍ ଅଛି ମାତ୍ର, ତେଣୁ ତୁମକୁ କରିବା ପାଇଁ ହୁଏତ 2-3 ଘଣ୍ଟା ଲାଗିପାରେ, ତ 7 ଦିନ ଭିତରେ ତୁମେ ଆନ୍ସର କରିବା ପାଇଁ ଟ୍ରାଏ କର, ଆର ଆନ୍ସର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଏସବୁ କ୍ୱେଶ୍ଚିନ୍ ନିଶ୍ଚୟ ତୁମେ ପ୍ରାକ୍ଟିସ୍ କରିବା ଦରକାର, କାରଣ ଏକ୍ଜାମ୍ରେ ଏଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଅବଜେକ୍ଟିଭ କ୍ୱେଶ୍ଚିନ୍ 50 ମାର୍କର ପଡ଼ୁଛି, ଗ୍ରାମାର, ଭୋକାବୁଲାରୀ, ଲାଙ୍ଗୁଏଜ୍ ଷ୍ଟଡି, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ସବୁ ଏଥିରେ ଅଛି, ଟ୍ରାନ୍ସଲେସନ୍। ତାହେଲେ PDFରୁ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDF ଡାଉନଲୋଡ଼ କରିଦିଅ ଏବଂ ଏସବୁ ଆନ୍ସର କରିବା ପାଇଁ ଟ୍ରାଏ କର। ଯଦି ପ୍ରୋବ୍ଲେମ୍ ହେଉଛି ତୁମେ ଟେଷ୍ଟ ପେପର, ତୁମ ଟେକ୍ସଟ ବୁକ୍, ନୋଟ୍ସ କିମ୍ବା ଟିଚରମାନଙ୍କୁ ପଚାରିପାରିବ। ତାହେଲେ ମାତ୍ର 5ଟି ଅବଜେକ୍ଟିଭ କ୍ୱେଶ୍ଚିନ୍, ଆଉ କେଉଁ କେଉଁ ଚାପ୍ଟର ତୁମେ ବୁଝିବାକୁ ଚାହୁଁଛ ନିଶ୍ଚିତ କମେଣ୍ଟ କରିବ, ଯାହାଫଳରେ କି ମୁଁ ପରବର୍ତ୍ତୀ ସମୟରେ ସେହି ଚାପ୍ଟର ଉପରେ ଭିଡ଼ିଓ ପ୍ରିପେୟାର କରିବି ଏବଂ ଯାହା ତୁମ ହେଲ୍ପରେ ଲାଗିବ। ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବ, କମେଣ୍ଟ କରିବାକୁ ଆଦୌ ବି ଭୁଲିବନି, ଏବଂ ତୁମ କ୍ଲାସ୍ର ସବୁ ପିଲାଙ୍କୁ ମୋ ଚ୍ୟାନେଲ୍ ବିଷୟରେ କୁହ, ସେମାନେ ଯେମିତି ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ 10ମ ଶ୍ରେଣୀ ଆସୁଛି। ତାହେଲେ ସମସ୍ତେ ଏ ଭିଡ଼ିଓ ସେୟାର କରିବା, 10ମରେ ବହୁତ ଭଲ କରିବା, ତା ଛଡ଼ା 9ମର ବାର୍ଷିକ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ଯେଉଁ ଆସୁଛି March 2nd week, ସମସ୍ତଙ୍କର ଭଲ ହେବା ଦରକାର, ଇଂଲିଶରେ ମଧ୍ୟ ଭଲ ହେବା ଦରକାର। ତ ଭିଡ଼ିଓକୁ ଆମେ ଏଣ୍ଡ କରିବା, ଲାଷ୍ଟରେ କହି ରଖୁଛି ଯେ ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ସମସ୍ତେ ଆକୁ ନିଶ୍ଚୟ କରିବା ପାଇଁ ପଡ଼ିବ। ସମସ୍ତେ ଯଦି ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛ ତ ସବୁ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ଟ୍ରାଏ କର, କ୍ୱେଶ୍ଚିନ୍ ତ ମୁଁ ଏତେ ପଢ଼ିପାରିବିନି ସବୁକିଛି, ତ ଯେଉଁଟା ଯାହାର ଡାଉଟ୍ ହେଉଛି ମୋତେ ପଚାରିଲେ ମୁଁ ତାକୁ ଆନ୍ସର କହିଦେବି ବା ସେ ଆନ୍ସର କରିକି ମୋତେ ପଠାଇଲେ ଆନ୍ସର ଯେତେବେଳେ ମୁଁ ଅପଲୋଡ଼ କରିବି ସେତେବେଳେ ତୁମେ ଜାଣିପାରିବ କି ତୁମର କେଉଁଟା ଠିକ୍ ଅଛି। ତ ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ଥ୍ୟାଙ୍କ୍ସ ଫର୍ ୱାଚିଂ ଦ ଭିଡ଼ିଓ, ଶେୟାର ଦିସ୍ ଭିଡ଼ିଓ, ୱେଟ୍ ଫର୍ ଦ ନେକ୍ସଟ ଭିଡ଼ିଓ।